ବଡ଼ ବୟାନ। ପୁରୀ ଜିଲ୍ଲାପାଳଙ୍କ କହିବା ମୁତାବକ ଶ୍ରୀମନ୍ଦିରରେ ନକଲି ଘିଅ ବ୍ୟବହାର ହେଉଥିବା ସମ୍ଭାବନା ରହିଛି, ତେଣୁ ଖୁବ୍ ଶୀଘ୍ର ବ୍ୟବହୃତ ଘିଅର ମାନ ଯାଞ୍ଚ ହେବ। ଏନେଇ ସୁଆର ମହାସୁଆର ନିଯୋଗ ସହ ଆଲୋଚନା କରାଯିବ। ଏହାପରେ ଖୁବ୍ ଶୀଘ୍ର ମହାପ୍ରସାଦ ସହ ଦୀପରେ ବ୍ୟବହୃତ ହେଉଥିବା ଘିଅକୁ ଫୁଡ୍ ସେଫ୍ଟି ଅଫିସରଙ୍କ ଦ୍ୱାରା ଯାଞ୍ଚ କରାଯିବ। ତେବେ ମାନ ଯାଞ୍ଚ କରାଯାଇ ଆବଶ୍ୟକ ପଦକ୍ଷେପ ନିଆଯିବ। ଏନେଇ ପୁରୀ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ସିଦ୍ଧାର୍ ଶଙ୍କର ସ୍ୱାଇଁ ସୂଚନା ଦେଇଛନ୍ତି। ବଟ୍ ଆମର ତ ଯାହା ବି କୋଠ ଭୋଗରେ ଲାଗେ କିମ୍ବା ଆମର ବରାତି ଭୋଗରେ ଲାଗେ, ସେମିତି କୌଣସି ଆମର ଅଭିଯୋଗ ନାହିଁ। ବଟ୍ ତାର ମାନ ଡେଫିନେଟଲି ଆମେ ଯାଞ୍ଚ କରିବୁ, ଏବଂ ତତ୍ସହିତ ଆମେ ଆଗାମୀ ଦିନରେ ଓମ୍ଫେଡ୍ ସହିତ ବି ଆଲୋଚନା କରିବୁ କେମିତି ଆମର ଗୋଟେ ଷ୍ଟାଣ୍ଡାର୍ଡାଇଜ୍ଡ ବି ହେଇପାରିବ, ଯେହେତୁ ବିଭିନ୍ନ ପ୍ରକାର ଆମର ବିଭିନ୍ନ ପ୍ରକାରର ଘିଅ ବ୍ୟବହାର ହେବାର ସମ୍ଭାବନା ବି ଅଛି। କେମିତି ଆମେ ଯେଉଁଟା ପରୀକ୍ଷା ହେଇଥିବ, ମାନ ଯାହାର ଧାର୍ଯ୍ୟ ହେଇଥିବ, ସେଭଳି ଭାଇ କେମିତି ଧାର୍ଯ୍ୟ କରିକି ଓମ୍ଫେଡ୍ ହଉ କିମ୍ବା ଆମର କୌଣସି ଅନୁଷ୍ଠାନରୁ ଆମେ ଗୋଟେ ଷ୍ଟାଣ୍ଡାର୍ଡାଇଜ୍ଡ ପାଇପାରିବୁ, ସେ ଦିନ ସେଇ ଦିଗରେ ଆମେ ଆଗାମୀ ଦିନରେ ସମ୍ପୃକ୍ତ ସୁଆର ମହାସୁଆର ନିଯୋଗ, ଆମର କୋଠ ସୁଆର ଆମର ଯେଉଁ ନିଯୋଗ ଅଛନ୍ତି, ଯେଉଁମାନେ କୋଠଭୋଗ ପ୍ରସ୍ତୁତ କରନ୍ତି, ଏବଂ ଆମର ଓମ୍ଫେଡ୍ ଏବଂ ଅନ୍ୟ ସହିତ ଆଲୋଚନା କରିକି ତାକୁ ଷ୍ଟାଣ୍ଡାର୍ଡାଇଜ୍ କରିବୁ। ଏବଂ ଇମିଡିଏଟଲି ଯେଉଁ ଅଛି ଆମର ଫୁଡ୍ ସେଫ୍ଟିକୁ ମଧ୍ୟ ଅଲରେଡି ଆଲୋଚନା କରାଯାଇଛି, ସେମାନେ ବିଭିନ୍ନ ଯେଉଁ ଉପଲବ୍ଧ ଆମର ଆଭେଲେବଲ୍ ଅଛି, ମାନେ ଆମ ଖାଦ୍ୟ ସାମଗ୍ରୀ କୁହନ୍ତୁ କିମ୍ବା ର ମେଟେରିଆଲ୍ କୁହନ୍ତୁ, ତାକୁ ବି ଯାଞ୍ଚ କରିବେ, ତାକି ଆମେ ତ ସେମିତି ସନ୍ଦେହ କରୁନାହୁଁ, ବଟ୍ ଯଦି କିଛି ଥିବ ବି ତାକୁ ଯାଞ୍ଚ କରିବେ।